ओ भाई, जय जगन्नाथ भाई भाई मैंने वेलकम बैक टू माय चैनल। तो भाई भाई मैंने आपने देख पार्थे मुझे आसिक पहुँच जाइटा होमर भुवनेश्वर ओयूटी छक मैंने ओयूटी ट्राफिक। तो आपको ओयूटी ट्राफिक रू टुअर्ड सिरीपुर आड़क जबार अच्छी देख पार्थे लोकेशन। तो भाई भाई मैंने आज मुझे गोटे बढ़िया लोकेशन देखेबी भुवनेश्वर भितर। आज भिडियोटी हूँ पूरा पूरी ननभेज लोक मैंने जो मैंने पूरा पूरी नन भेजिटेरियन तो जदि आप चाहते गोटे ननभेज ढाबा खोजुंत जोटा कि चिपेस्ट ढाबा कहींपर पूरा पूरी सस्ता सुंदर ननभेज ढाबा देन यही भिडियो हूँ आपण माना। तो देख पार्थे लोकेशन यहाँ हूँ आम सिटी वुमेन्स कॉलेज यहाँ हूँ आम ट्राफिकटा जोटा कि आम जगमरा जीप अच्छे जो ट्राफिक तो भाई मैंने देख पार्थे लोकेशनटा ये ट्राफिक टू टे जस्ट क्रस कर सारा आपको यू लेफ्ट साइड रे जस्ट आपको होटेलटा पड़ो यहाँ हूँ आम होटेल साबरी देख पार्थे होटेलटा तो यहाँ हूँ होटेल। तो भाई मैंने फाइनाली आम आसिक पहुँच गल जगाम जो भी आपको मिले भुवनेश्वर भितर गोटे फेमस तो नुहे मैंने गोटे चिपेस्ट प्राइस रे बिरयानी मैंने चिप प्राइस रे जदि गोटे ननभेज्र गोटे जगह जो वन स्टॉप सॉल्यूशन ननभेज्र सबकि फास्टफुड तापर रहा लंच रहा डिनर रहा जहाँ भी जिन ननभेज्र दे जगह आपण मानी। तो सबकि डिटेल्स कहबी तो ये होटेल ना हूँ होटेल साभोरी। तो जीवा भितर को सबकि डिटेल्स जाना तो जो मैंने चैनल नुआ चैनल को सब्सक्राइब कर दिंतु तो जीवा भितर। तो भाई मैंने यहाँ हूँ लोकेशन यहाँ हूँ आम सौभाग्यनगर मैंने न्यू जगमरा रोड जीप जो रोडटा यहीपट आम आसलू यूट देखिए आसला पिजर लेरिंग छा पिज अंडा तरकारी मैंने दीटा अंडा बोलो तीस टाइम दीटा अंडा तीस टाइम मिल रहा है सतुर टा रोज अंडा मिलटा सतुर टा चिकन पराठा बोल चिकन पराठा ये कितने अच्छे प्राइस मिलटा अस्सी टा मिलटा अस्सी टा आप तो षाठी टा रहते चिकन कसा चिकेन कसा चिकेन कसा मिलटा शह टा मिलटा शह टा चिकेन करीटा चिकेन करी मिलटा शह टा
ମାଛ ବେସର ଏଇଟା ମାଛ ବେସର ବେସର ମିଲ୍ଟା 70 ଟଙ୍କା ରହୁଛି ଆଉ ଏଇଟା 70 ପ୍ରନ୍ ମିଲ୍ଟା ଆମ ସହିତ ଜଣେ ଭାଇ ଅଛନ୍ତି ଯିଏକି ଏଠି ପଖାଳ ମିଲ୍ ଖାଉଛନ୍ତି ଅପନ କୁମାର ପଟେଲ ଆଜ୍ଞା କେବେଠୁ କ'ଣ ଏଠି ଖାଉଛନ୍ତି ମୁଁ ଏବେଠୁ ଏଠି ଚାକିରି କଲିଣି ଭୁବନେଶ୍ୱର 2014 ମୁଁ ଏଇ ହୋଟେଲରେ ଖାଉଛି ଏଇ ହୋଟେଲର ଖାଇବା ମୋତେ ଭଲ ଲାଗୁଛି ଆଉ ଖରାଦିନେ ବେଶ କରି ଏଇ ଦହି ପଖାଳ ଆଜ୍ଞା ଏଇଠି ଏଇ ଅଞ୍ଚଳର ବୋଧେ ଏଇଟା ଫେମସ୍ ଏଇଠି ଦହି ପଖାଳ ଏଇ ହୋଟେଲର ଆଜ୍ଞା ଆଉ ଶାଗ ଭଜା ବରିଚୁରା ମାଛ ଭଜା ଦେଇକି ଯେଉଁ ପଖାଳ ଦେଉଛନ୍ତି ବହୁତ ଭଲ ଲାଗୁଛି 10ରୁ କେତେ ଦେବେ 10ରୁ ମୁଁ 10 ଦେବି ହଉ ଭାଇ ବହୁତ ବହୁତ ଧନ୍ୟବାଦ ଆପଣ ମୋ ସହିତ ଅଛନ୍ତି ଦୋକାନର ଓନର ଭାଇ ଆପଣଙ୍କ ନାଁଟା ପପୁଲାଲ ପରିଡ଼ା ଆଜ୍ଞା ଦୋକାନ ମାନେ କେତେ ବର୍ଷର ହବ ହୋଟେଲ 1999 ମଧ୍ୟ ଆଗରୁ ଦୋକାନ 1999 ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କର ଏଇଠି ମାନେ ସ୍ପେଶାଲ ଜିନିଷଟା କ'ଣ ରହୁଛି ସ୍ପେଶାଲରେ ଖରାଦିନ ଦହି ପଖାଳ ରହୁଛି ଆଉ ଦହି ପଖାଳ ଦହି ପଖାଳ ଚୁନା ମାଛ ଆଜ୍ଞା ମାଛ ଭଜା ଛୋଟ ଚିଙ୍ଗୁଡ଼ି ଟୁକୁଆ ରହୁଛି ପଖାଳ ଆଇଟମ୍ ସବୁ ରହୁଛି ବଡ଼ିଚୁରା ଆମ୍ବ ଚଟଣୀ ଶାଗ ଭଜା କଖାରୁ ଫୁଲ ଗୋଟା କଲରା ବେସର ରହୁଛି ଛଣା ରହୁଛି ବିରିୟାନୀ ରହୁଛି ତନ୍ଦୁରୀ ରହୁଛି ଚିକେନ୍ ବିରିୟାନୀ ଆଜ୍ଞା ଆଉ ଇଭିନିଂରେ ଆପଣଙ୍କର ଫାଷ୍ଟ ଫୁଡ଼୍ ଆଇଟମ୍ ଯାହା ରହିଲା ବାକି ଇଭିନିଂ ଚିଲ୍ଲି ଚିକେନ୍ ପରଟା ରୋଲ୍ ଚାଉମିନ୍ ସୁପ୍ ଅଣ୍ଡା ତଡ଼କା ତନ୍ଦୁରୀ ପକୋଡ଼ା ଲୋକେସନଟା ଟିକେ କହିବେ କି ଡେଲ୍ଟା ଛକ ରହିଲା ଏପଟେ ଆଗରେ ରହିଲା ଡେଲ୍ଟା ଛକ ଏପଟେ ରହିଲା ଓଇଟି ଛକ ମଝିରେ ରହୁଛି ଆମର ସୌଭାଗ୍ୟନଗର ଛକ ସୌଭାଗ୍ୟନଗର ଛକ ଆଜ୍ଞା ଟାଇମିଂଟା ଟିକେ କହିବେ ମାନେ ଯଦି ଇଭିନିଂରେ ଜଣେ ଆସିବାକୁ ଚାହିଁବ ଫାଷ୍ଟ ଫୁଡ଼୍ ଖାଇବା ପାଇଁ 5:30 ଆରମ୍ଭ ହେଇଯାଉଛି ଫାଷ୍ଟରୁ ମାନେ ଆମ ସହିତ ଆଜି ଅଛନ୍ତି ସାନ ଭାଇ ଯିଏକି ଖାଇକି ଆପଣଙ୍କୁ ରିଭ୍ୟୁ ଦେବେ ରେଡ଼ି ମାନେ ବିରିୟାନୀଟା ଆସି ପହଞ୍ଚିଗଲେ ମାନେ ଏତେ ଡିଲିସିୟସ୍ ବିରିୟାନୀ ଦେଖାଉଛି ବାକି ଦେଖିଲାକୁ ତ ଲୋଭ ଲାଗିଲେ ଖାଇଲା ପରେ ଜଣାପଡ଼େ ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି ବିରିୟାନୀ ଭାଇ ଏଇଟା ଯେଉଁଟା ଆସିଛି ତାଙ୍କର ସ୍ପେଶାଲ୍ ହେଉଛି ମାନେ ବେଶୀ ସବୁଠୁ ଡିମାଣ୍ଡ ରହେ ବିରିୟାନୀର ତା ସହ ପଖାଳ ଯେହେତୁ ଏବେ ଖରାଦିନ ଚାଲିଛି ତାଙ୍କ ପଖାଳ ବେଶୀ ଡିମାଣ୍ଡ ରହେ ତା ସହ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ନନଭେଜ୍ ଆମର ଯେଉଁ ବିରିୟାନୀଟା ଦେଇଛନ୍ତି ପାଖାପାଖି ଆମକୁ 3 ପିସ୍ ଚିକେନ୍ ଦେଇଛନ୍ତି ତା ସହ ଅଣ୍ଡା ଗୋଟେ ଦେଇଛନ୍ତି ଚିକେନ୍ ପିସ୍ଟା ମୁଁ ଦେଖାଇ ଦେଉଛି ତାତିଜି ମାନେ ଏବେ ଜଷ୍ଟ ବାହାର ସେଇଥିପାଇଁ ତାତିଜି ବୋଉଜରେ ପିସ୍ ଦେଖନ୍ତୁ ପିସ୍ ସାଇଜ୍ ବି ଆକ୍ଚୁଆଲି ବଡ଼ ବଡ଼ ଅଛି ପିସ୍ ଦେଖନ୍ତୁ ଲେଗ୍ ପିସ୍ଟା ଏଇଟା ବିରିୟାନୀଟା ପୁରା ଡେଲିସିୟସ୍ ଦେଖାଉଛି ପୁରା ଡେଲିସିୟସ୍ ସିରିୟସ୍ଲି ଡେଲିସିୟସ୍ ଦେଖାଉଛି ପିସ୍ ଗୁଡ଼ାଏ ବହୁତ ବଡ଼ ବଡ଼ ଦେଇଛନ୍ତି ଓ ଭାଇ ଦେଖିପାରୁଛି ବାକି ଗୋଟେ ଆମେ ଚିକେନ୍ ଫାଷ୍ଟ ଗୋଟେ ଟ୍ରାଏ କରିବା ଚଳିବ ଠିକ୍ଠାକ୍ ଅଛି ଚିକେନ୍ଟା ମୋତେ ନର୍ମାଲ୍ ଲାଗୁଛି ମାନେ ସେମିତି ବେଶୀ ଇଏ ଲାଗୁନି ମାନେ ଯେମିତି ନର୍ମାଲ୍ ବିରିୟାନୀ ରହିଥାଏ ସେମିତି ଲାଗୁଛି ବାକି ରାଇସ୍ଟା ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ବହୁତ ତାତିଛି ସେଥିପାଇଁ ମାନେ ଟିକେ
ମାନେ ଜଷ୍ଟ ଏବେ ବାହାରିଲା ଭାଇଙ୍କର ମାନେ ବହୁତ ଜୋର ତାତିଛି ଯେହେତୁ ମାନେ ଟିକିଏ ଟେଷ୍ଟରେ ଟିକିଏ ଡିଫରେନ୍ସ ରହେ କାରଣ ବହୁତ ତାତିଲେ ମୁଁ ଟିକିଏ ଖାଇପାରେନି ସେଥିପାଇଁ ଟିକିଏ ଥଣ୍ଡା ହେଇଗଲେ ମେବି ମୋତେ ଟେଷ୍ଟଟା ଠିକ୍ସେ ଜଣାପଡ଼ିବ ରାଇସ୍ଟା ଟେଷ୍ଟ ଲାଗୁଛି ଆକ୍ଚୁଆଲି ତ ଭାଇଙ୍କର ନନ୍ଭେଜ୍ ବିରିୟାନୀର ପ୍ରାଇସ୍ ରହେ 110 ଟଙ୍କା ଆଉ ଭେଜ୍ ବିରିୟାନୀର ପ୍ରାଇସ୍ ରହେ 70 ଟଙ୍କା ରହେ 70 ଆଉ ଗୋଟେ ଜିନିଷ କହୁଛି କ୍ୱାଣ୍ଟିଟି ଭାଇ କେତେ ଦେଇଛନ୍ତି ଦେଖନ୍ତୁ ମାନେ ହ୍ୟୁଜ୍ କ୍ୱାଣ୍ଟିଟି ଗୋଟେ ଦେଇଛନ୍ତି ଭାଇଙ୍କ ଗୋଟେ କ୍ୟାମେରା ଟିକିଏ ପାଖକୁ ଆଣି ଟିକିଏ ଦେଖାଅ କ୍ୱାଣ୍ଟିଟି ଯେତିକି ଦେଇଛନ୍ତି ପେଟ ଫୁଲ୍ ହେଇଯିବ ବଳିବ ବି ମାନେ ବହୁତ କ୍ୱାଣ୍ଟିଟି ଦେଇଛନ୍ତି ତ ଏଇଟା ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ରହିବ ବିରିୟାନୀ ପାଇଁ ସ୍ପେଶାଲ ମୁଁ ରେକମେଣ୍ଡ କରିବି ମୁଁ ଯେତେ ଜାଗାରେ ଭୁବନେଶ୍ୱରରେ ବିରିୟାନୀ ଖାଇଛି ତ ଏଇଟା ଟପ୍ 5 ଭିତରେ ରହିବ ଯାହା ହେଲେ ବିରିୟାନୀ ରହିବ ତ ସେଥିପାଇଁ ମୁଁ କହୁଛି ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ଏଇଟା ପ୍ରାଇସ୍ ହିସାବରେ ଦେଖିଲେ ଠିକ୍ ଅଛି ପ୍ରାଇସ୍ ହିସାବରେ ଦେଖିଲେ 110 ଟଙ୍କାରେ 3 ପିସ୍ ଦେଉଛନ୍ତି ତା ସହ ଅଣ୍ଡା ଗୋଟେ ଆଉ କ୍ୱାଣ୍ଟିଟି ଏତେ ଦେଉଛନ୍ତି ବହୁତ ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ ବହୁତ ମାନେ ଭୁବନେଶ୍ୱର ଭିତରେ କହିବାକୁ ଗଲେ ଗୋଟେ ହୋଟେଲରେ ପୁଣି 110 ଟଙ୍କା ଭିତରେ ମିଳିବା କଷ୍ଟ ପୁଣି ଟେଷ୍ଟ ଭଲ ପାଇବା ଟେଷ୍ଟ ବଢ଼ିଆ କରୁଛନ୍ତି ରାଇସ୍ଟା ତ ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି ତ ଭାଇ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ଦେଖିକି ମୋତେ ଲୋଭ ଲାଗିଲା ନନ୍ଭେଜ୍ ବିରିୟାନୀ ମାନେ ମୁଁ କେବେ ପ୍ରିପାରେସନ୍ ଆକ୍ଚୁଆଲି ପୁରାପୁରି ପ୍ରିପାରେସନ୍ ଦେଖାଇ ନଥିଲି କେବେ ଆଉ ମୁଁ ମାନେ ପ୍ରିପାରେସନ୍ ଦେଖ ଦେଖ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଲୋଭ ଲାଗିଲା ବିରିୟାନୀ ଦେଖିକି ମୁଁ ତ ସେଇଟା ଖାଇପାରିବିନି ବଟ୍ ବିରିୟାନୀଟା ଦେଖିବାକୁ ବହୁତ ବଢ଼ିଆ ହେଇଛି ଟେଷ୍ଟ ତ ଆପଣଙ୍କୁ ସାନ୍ ଭାଇ ରିଭ୍ୟୁ ଦେବେ ଭାଇ ମାନେ ଆମର ଏଇଟା ଆସିଗଲା ଏଇଟା ହେଉଛି ଭେଜ୍ ପଖାଳ ଥାଳି ଦେଖି ଆପଣଙ୍କୁ ପୁରା ଗୋଟେ ସୁନ୍ଦର ଦେଖାଯାଉଛି ଯେଉଁଟାକି ପଖାଳଟା ଲେମ୍ବୁ ସବୁ ପଡ଼ିଛି ଲେମ୍ବୁକୁ ଦେଖିଲେ ଅଲଗା ପ୍ରକାର ଫିଲ୍ ଆସ ଲେମ୍ବୁ ମିଳୁନି ମାର୍କେଟରେ ତା ସହିତ ଏଇଟା ରହୁଛି ଆଳୁ ଭର୍ତ୍ତା ଗୋଟେ ତା ସହିତ ଶାଗ ସାଲାଡ଼ ଗୋଟେ ରହୁଛି ଏଇଟା ଆମ ଓଡ଼ିଆ ଘରର ବଡ଼ିଚୁରା ଆଉ ଗୋଟେ କ'ଣ ପଡ଼ିଛି ଏଥିରେ ଜାଣିହେଉନି ରସୁଣ ପଡ଼ିଛି ହଁ ଏଇଟା ଭଜା ଗୋଟେ ମିକ୍ସ ଭଜାଟେ ଆଉ ଗୋଟେ ଆମ୍ବ ଚଟଣି ତ ପଖାଳ ଟିକେ ଟ୍ରାଏଲ୍ ନେବା ଏପଟେ ବହୁତ ସୁନ୍ଦର ବାସନା ଆସୁଛି ଗୋଟେ ଚଟଣିଟା ଚଟଣିଟା ପୁରା ଅଲଗା ପରେ ହେଇଛି ବାଇଗଣ ବାଇଗଣ ପଡ଼ିଯାଇଛି ମୋବାଇଲ ଭାଇମାନାର ଥାଳିର ପ୍ରାଇସ୍ଟା ରହୁଛି ଯେଉଁଟା ପଖାଳ ଥାଳିଟା ଫ୍ରେଶ୍ଟା ତା ପ୍ରାଇସ୍ ହେଉଛି 60 ଟଙ୍କା ମାଛ ଯଦି ଖାଉଛନ୍ତି ତା ସହିତ ଓନ୍ଲି ଗୋଟେ ମାଛ ପିସ୍ ଦେନ୍ ଆପଣଙ୍କୁ 70 ଟଙ୍କା ପଡ଼ିବ ଚିଙ୍ଗୁଡ଼ି ଥାଳି ଯେଉଁଟା ଅଛି ମାନେ ପଖାଳ ସହିତ ତ ତା ପ୍ରାଇସ୍ ହେଉଛି 120 ନା 130 ପଖାଳ ତୋରାଣୀଟା ମାନେ ଅଲଗା ପ୍ରକାର ହେଇଛି ଦହି ପଡ଼ିକି ଯେଉଁ ପଡ଼ିଛି ସବୁ ପତ୍ର ପୋଦିନା ପତ୍ର ଲେମ୍ବୁ ଅଲଗା ପଟେ ଯେଉଁ ଶାନ୍ତି ଏଇ ତୋରାଣୀରେ ଆଉ କେଉଁ ତ ନାହିଁ ଅଲଗା ପ୍ରକାର ଖରା ରହିଲା ଟେଷ୍ଟ ବିଷୟରେ ଓନ୍ଲି ଏଇଟା ପାଇଁ ମାନେ ଆକୁ ଦେଖିକି ମୋତେ ଲୋଭ ଲାଗିଲା ସିରିୟସ୍ଲି ସେଥିପାଇଁ ମୁଁ ଆକୁ ମାନେ କହିବାକୁ ଗଲେ ପଖାଳରେ ମୁଁ କହିଥିଲି ଭାଇଙ୍କୁ କମ୍ ଦେବା ପାଇଁ ରାଇସ୍ ପୁରା କମ୍ ଦେଇଥିଲେ ଓନ୍ଲି ଫିଲ୍ ତାକୁ ଆଉ ବାକି ଯାହା ଓଭରଅଲ୍ ସବୁ ଠିକ୍ ଅଛି ଅଧିକା ମାଛ ଯଦି ଭଲ ଲାଗିଲା ସେଇଟା ହେଉଛି ଆମର ଆଳୁର ଯେଉଁଟା ବାଇଗଣ ପଡ଼ି ଯାଇଥିଲା ଚଟଣିଟା ସେଇଟା ଭଲ ଲାଗିଲା କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଭେଜ୍ ଥାଳି ପାଇଁ ଯଦି ପଖାଳ ପାଇଁ ତ ତା ପାଇଁ ହିସାବରେ ଦେଖିଲେ ଚଳିବ ବଟ୍ ଯଦି ଆପଣ ନନ୍ଭେଜ୍ ଖାଉଛନ୍ତି ପଖାଳ ଥାଳି ଦେନ୍ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ହେଇପାରେ ନନ୍ଭେଜ୍ ସହିତ ମାଛ କିମ୍ବା ଚିଙ୍ଗୁଡ଼ି କିଛି ବି ଖାଇପାରିବେ ତ ଭେଜ୍ ପାଇଁ ଚଳିବ 60 ଟଙ୍କା ହିସାବରେ ଓନ୍ଲି ଏ ଯେଉଁ ପଖାଳର ଯେଉଁ ଇଏଟା ସେଇଟା ସବୁଠୁ ବଢ଼ିଆ ଲାଗୁଛି ଆଉ ବାକି ଯାହା ଟେଷ୍ଟ ଅଛି ନର୍ମାଲ୍ ଅଛି ଆଳୁ ଚଟଣି ଯେଉଁ ଆଳୁ ଭର୍ତ୍ତା ଯେଉଁଟା ବାଇଗଣ ସେଇଟା ଗୋଟେ ଅଲଗା ପଟେ ଆଉ ବାକି ସବୁ ଆଭରେଜ୍ ଯଦି ବିରିୟାନୀ ରିଭ୍ୟୁ ସ୍ପେଶାଲ ମୁଁ ଦେବି 9/10 ମୁଁ 9 କି 9.1 ଦେବି ମାନେ ଅପ୍ ଟୁ ଦି ମାର୍କ ଯେଉଁଟା କୁହନ୍ତି ସେଇଟା ହିଁ ମାନେ ଥିଲା ଆଉ ସେଇଟା ମୁଁ ସଜେସନ୍ କରିବି ଆପଣ 100% ଯାଇକି ଟ୍ରାଏ କରନ୍ତୁ ସ୍ପେଶାଲ ନନ୍ଭେଜ୍ ବିରିୟାନୀ ଯଦି ଭୁବନେଶ୍ୱର ଭିତରେ ଗୋଟେ ଟପ୍ 5 ବିରିୟାନୀ ଆପଣ ଚାହୁଁଛନ୍ତି ସେଇଟା ପକ୍କା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ରେକମେଣ୍ଡ କରିବି ଯାଇକି ଖାଆନ୍ତୁ ଭାଇମାନେ ଫାଇନାଲି ଖାଇବା ଓଭର ସାନ୍ ଭାଇ ଆପଣଙ୍କୁ ବିରିୟାନୀର ରିଭ୍ୟୁ ଦେଲେ ଦେନ୍ ମୁଁ ଆପଣଙ୍କୁ କହିବି ପଖାଳ ଥାଳି ବିଷୟରେ ତ ପଖାଳ ଥାଳି ବିଷୟରେ ଯଦି ମୁଁ କହିବି ଯଦି ଭେଜ୍ ପଖାଳ ଥାଳି ପାଇଁ ତ ସେତେ ମାନେ ରେକମେଣ୍ଡେଡ଼ ନୁହେଁ କାହିଁକିନା ନର୍ମାଲ ଥାଳି ଅଛି ଯେତିକି ଗୋଟେ ନର୍ମାଲ ହୋଟେଲରେ ଆପଣ ଖାଉଛନ୍ତି ସେମିତି ହିଁ ଟେଷ୍ଟ ଅଛି ବଟ୍ ଯଦି ଆପଣଙ୍କୁ ମୁଁ କହିବି କି ମାନେ ଆପଣ ନନ୍ଭେଜ୍ରେ ଗୋଟେ ପଖାଳ ପ୍ଲେଟର୍ ଖାଇବାକୁ ଚାହୁଁଛନ୍ତି ପଖାଳ ଥାଳି ଦେନ୍ ତାହେଲେ ଆପଣ ଏଇ ଜାଗାଟି ଆପଣମାନଙ୍କ ପାଇଁ ଆପଣମାନେ ଯାଇପାରିବେ କାରଣ ନନ୍ଭେଜ୍ରେ ବହୁତ ସାରା ଆଇଟମ୍ ରହୁଛି ଏ ଯେଉଁ ମାନେ ଢାବାଟା ଯେଉଁଟା ମୁଁ ଆଜି ଆପଣଙ୍କୁ ଦେଖିଲି ଢାବା ବା ହୋଟେଲ୍ ବା ଫାଷ୍ଟଫୁଡ଼୍ ଦୋକାନ ଯାହା ବି କହିପାରିବେ ତ ଏଇଟା ଗୋଟେ ମାନେ ନନ୍ଭେଜ୍ ବାଲାଙ୍କ ପାଇଁ ବେଷ୍ଟ ଅପ୍ସନ୍ ମାନେ ଭେଜ୍ ବାଲାଙ୍କ ପାଇଁ ନୁହେଁ ନନ୍ଭେଜ୍ ବାଲାଙ୍କ ପାଇଁ ବେଷ୍ଟ ଅପ୍ସନ୍
ଦେନ୍ ସେକେଣ୍ଡ ଜିନିଷ ହେଉଛି ବିରିୟାନୀ ବିରିୟାନୀ ହେଉଛି ଗୋଟେ ଚିକେନ୍ ବିରିୟାନୀ ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ବିରିୟାନୀ ଦେଖିକି ମୋତେ ଲୋଭ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଚିକେନ୍କୁ ଦେଖି ଲୋଭ ଲାଗିଲାନି ମାନେ ବିରିୟାନୀ ଯେଉଁ ପ୍ରିପାରେସନ୍ ଦେଖିକି ମୋତେ ଲୋଭ ଲାଗିଲା ସିରିୟସ୍ଲି ବହୁତ ଭଲସେ ପ୍ରିପାରେସନ୍ ହେଉଛି ବିରିୟାନୀ ଗୋଟେ ହାଇଦ୍ରାବାଦୀ ଷ୍ଟାଇଲ୍ର ଚିକେନ୍ ଦମ୍ ବିରିୟାନୀ ଯେଉଁ ଚାହୁଁଛନ୍ତି ଅତି ଆସିକି ଖାଇପାରିବେ ପ୍ରାଇସ୍ ହେଉଛି 110 ଟଙ୍କା ବିରିୟାନୀର ଯେଉଁଟାକି ଭୁବନେଶ୍ୱରରେ ବହୁତ କମ୍ ଅଛି କାରଣ ଭୁବନେଶ୍ୱରରେ ବହୁତ ଅଧିକା ରେଟ୍ ରହୁଛି ଚିକେନ୍ ବିରିୟାନୀର 110 ଟଙ୍କା ଆପଣ ଗୋଟେ ହୋଟେଲ୍ ଭିତରେ ଦେନ୍ ଠିକ୍ ଅଛି ପ୍ରାଇସ୍ ଦେନ୍ ସେକେଣ୍ଡ ଜିନିଷ ହେଉଛି ମାନେ ସେ ହୋଟେଲ୍ ବିଷୟରେ ମୁଁ କହିବାକୁ ଚାହୁଁଛି ତ ହୋଟେଲ୍ ହିସାବରେ ଯଦି ଆପଣ ଦେଖିବେ ଗୋଟେ ଠିକ୍ ଅଛି ଗୋଟେ ରୋଡ଼୍ ସାଇଡ଼୍ର ଢାବା କହିପାରିବେ ଗୋଟେ ଜିନିଷ ହିଁ ଲାଗିଲା ସେଇଟା ହେଉଛି ମାନେ ହାଇଜିନ୍ ଉପରେ ବାକି ଆଉ ସବୁ ଜିନିଷ ଠିକ୍ ଅଛି ଓନ୍ଲି ସେ ହାଇଜିନ୍ ପଏଣ୍ଟକୁ ଦେଖିଲେ ତ ଯଦି ମୋ ରେଟିଂସ୍ ହିସାବରେ ମୁଁ ଦେବି ହାଇଜିନ୍ ଇଏ ପାଇଁ ମୁଁ ତାକୁ 7.8 ଦେବି ମାନେ ଠିକ୍ଠାକ୍ ଅଛି ଓନର୍ଙ୍କ ବିହେଭିଅର୍ ବି ବହୁତ ଭଲ ଲୋକେସନ୍ ହିସାବରେ ଭଲ ଯଦି ଆପଣ ଭୁବନେଶ୍ୱର ଭିତରେ ଗୋଟେ ନନ୍ଭେଜ୍ ଢାବା ଚାହୁଁଛନ୍ତି ମାନେ ଚିପ୍ ନନ୍ଭେଜ୍ ଢାବା ଦେନ୍ ଏଇ ଜାଗାଟି ହେଉଛି ଆପଣମାନଙ୍କ ପାଇଁ ଇଭିନିଂରେ ଆଙ୍କର ବେଷ୍ଟ ଜିନିଷ ହେଉଛି ଚିଲି କ'ଣ ଚିଲି ଚିକେନ୍ ସହିତ ଯେଉଁଟା ଲଚ୍ଛା ପରଟା ତ ଯଦି ଆପଣ ଚାହୁଁଛନ୍ତି ଇଭିନିଂରେ ମଧ୍ୟ ଟ୍ରାଏ କରିପାରିବେ ରୋଲ୍ ଅଛି ସବୁକିଛି ଅପ୍ସନ୍ ଅଛି ଫାଷ୍ଟଫୁଡ଼୍ରେ ଇଭିନିଂରେ ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓ ବେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ତ ଆଜି ପାଇଁ ଏତିକି ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜୟ ଜଗନ୍ନାଥ।